ଗୋଟିଏ ପଟେ ହାଇଦରକୁ ଖୋଜିବା ପାଇଁ ପୋଲିସ ସର୍ଚ୍ଚ ଅପରେସନ କରାଯାଉଛି, ପୋଲିସ କରୁଛି, ଏବଂ ଗୋଟିଏପଟେ ଯିଏ ମୁଖ୍ୟ ସହଯୋଗୀ ରହିଥିଲା ସଲୁ ଏବଂ ୟାକୁବ ଖାନ ହାଇଦର ସହଯୋଗୀ, ଯିଏ ନିୟମିତ ଭାବରେ ଏସିବିରେ ଭେଟୁଥିଲା ଏବଂ ବିରିୟାନୀ ମଧ୍ୟ ଯୋଗାଉଥିଲା, ସିଏ ଏବେ ପୋଲିସ ପାଖରେ ଆତ୍ମସମର୍ପଣ କରିଛି। ଏବଂ ଯାହା ଆମେ ରହିଛୁ ଚଳିଆଗଞ୍ଜ ଥାନା ପୋଲିସ, ଆଉ କିଛି ସମୟ ପୂର୍ବରୁ ୟାକୁବ ଖାନ ଓରଫ ସଲୁ ଯିଏ ଆତ୍ମସମର୍ପଣ କରିଛି, କେଉଁଠି ନା କେଉଁଠି ଭୟଭୀତ ରହିଥିଲା, ଏନକାଉଣ୍ଟର ଭୟ ରହିଛି, ଯେତେବେଳେ ପୋଲିସ ଆକ୍ସନ ମୁଡ଼େ ରହିଛି ଏବଂ ହାଇଦରକୁ ସବୁଆଡ଼େ ଖୋଜୁଛି, ଏବଂ ସିସି କ୍ୟାମେରା ଆଧାରରେ ତା'ର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କୁ ତାଙ୍କ ଉପରେ ନଜର ରଖିଥିଲା ସ୍ୱତନ୍ତ୍ର ଭାବରେ ପୋଲିସ। ସେଥିପାଇଁ ୟାକୁବ ଖାନ ଆଜି ନିଜେ ଚାଉଡ଼ିଆଗଞ୍ଜ ସ୍ଥାନରେ ଆତ୍ମସମର୍ପଣ କରିଛି। କିଛି ସମୟ ପୂର୍ବରୁ ସେ କହିଥିଲେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିବି, କିନ୍ତୁ ତାଙ୍କୁ କୌଣସି ପ୍ରତିକ୍ରିୟା ରଖିବାକୁ ଦିଆଯାଇନଥିଲା ଏବଂ ତାକୁ ଚାଉଡ଼ିଆଗଞ୍ଜ ଥାନା ପୋଲିସରେ ଏବେ ରଖାଯାଇଛି। ଏବଂ ଯାହା କୁହାଯାଉଛି ୟାକୁବ ଖାନ ଯେତେବେଳେ ଏସ୍ସି ମେଡ଼ିକାଲରେ ଭେଟୁଥିଲା ଏବଂ ବିରିୟାନୀ ମଧ୍ୟ ଦେଇଛି, ସେଥିପାଇଁ ସେ କେଉଁଠି ନା କେଉଁଠି ଭୟଭୀତ ରହିଥିଲା, ଯେହେତୁ ସିସି କ୍ୟାମେରାରେ ତା ଫଟୋ ଥିଲା ଏବଂ ସେ ନିଜେ ପ୍ରତିକ୍ରିୟା ରଖିଥିଲା କି ମୁଁ ଆତ୍ମସମର୍ପଣ କରିବି ଏବଂ ଆତ୍ମସମର୍ପଣ ମଧ୍ୟ କରିଛି। ଗୋଟେ ବଡ଼ କଥା, କେବଳ ୟାକୁବ ଖାନ ଏବେ ସରେଣ୍ଡର କରିଛି ପୋଲିସ ଆଗରେ, ନା ଆଉ କେଉଁମାନେ ଆର ସହଯୋଗୀ ଅଛନ୍ତି ତାକୁ ନେଇ ମଧ୍ୟ ପୋଲିସ ପଚରାଉଚରା କରିବ। ଯେହେତୁ ସଲୁ ଏବଂ ୟାକୁବ ଖାନ ନିଜେ ଆତ୍ମସମର୍ପଣ କରିଛି, କେଉଁଠି ନା କେଉଁଠି ପୋଲିସର ଭୟ ହେଉ କି କି ଯେତେବେଳେ ସେ ଭାବିଲା କି ସିସି କ୍ୟାମେରା ମୋ ଫଟୋ ଅଛି ଏବଂ ପୋଲିସ ରେଡ୍ କରୁଛି, କେଉଁଠି ନା କେଉଁଠି ଧରା ହେବ, ସେଥିପାଇଁ ଭୟରେ, ଏନକାଉଣ୍ଟର ଭୟରେ ସେ ନିଜେ ଆତ୍ମସମର୍ପଣ କରିଛି। ଏବଂ ନିଶ୍ଚିତ ଭାବରେ ପୋଲିସ ତାକୁ ନେଇ ଖୋଳତାଡ଼ କରିବ କି ୟାକୁବ କି ପ୍ରକାର ସହଯୋଗ କରୁଥିଲା, କେବେଠୁ ତାଙ୍କ ସହିତ ଦେଖା ହେଇଛି ଏବଂ ଆଉ କେଉଁମାନେ ଏହାକୁ ସହଯୋଗ କରୁଥିଲେ, ହାଇଦର ଫେରାର ପଛରେ କାହାର ହାତ ରହିଛି, ଏଇ ଗୋଟିଏ ୟାକୁବ ଖାନ ଭେଟୁଥିଲା ଏସିବିରେ ନା ଆଉ କିଏ ଭେଟୁଥିଲେ। ଏବଂ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ୟାକୁବ ଖାନ ଏସିବିରେ ଭେଟୁଥିଲା ସେତେବେଳେ କ୍ୟାମେରାରେ କହିଦେଇଥିଲା ଫଟୋ, ସେ ଭୟରେ ସିଏ ଆଜି ସମର୍ପଣ କରିଛି। ପୋଲିସ ସବୁ ଦିଗକୁ ନେଇ ପଚରାଉଚରା କରିବ ଏବଂ ହାଇଦର କୁଆଡ଼େ ଯାଇଛି ସେ ନେଇ ମଧ୍ୟ କୌଣସି ପ୍ରକାର ସୂଚନା ଦେଇପାରେ ବୋଲି ମଧ୍ୟ ପୋଲିସ ତଦନ୍ତ କରିବ। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ, ଅର୍ଗସ ନ୍ୟୁଜ।